ସାଙ୍ଗମାନେ ଆଜି ରାସ୍ତାରେ ଆସିଲା ବେଳେ ଦେଖିଲି 3 ଜଣ ଲୋକ ବନିଶୀରେ ମାଛ ଧରୁଥିଲେ। ବନିଶୀରେ ଏତେ ମାଛ ଧରି ପାରିବେ ବୋଲି ମୁଁ କେବେ ଜାଣିନଥିଲି, ଆଗରୁ କେବେ ଦେଖିନଥିଲି ମାନେ ବନିଶୀରେ ଏତେ ମାଛ ଧରି ହୁଏ ବୋଲି। ତ ପ୍ରଥମ ଥର ପାଇଁ ମୁଁ ବନିଶୀରେ ମାଛ ଧରୁଥିବାର ଦେଖିଲି। ଦେଖନ୍ତୁ କେତେ ମାଛ ଧରିଛନ୍ତି, ଜଣିଏ କେବଳ ମାଛ ଧରିଛି ଏତିକି। 3 ଜଣ ଲୋକ ଆସିଛନ୍ତି କିନ୍ତୁ ଜଣିଏ ଏତିକି ମାଛ ଧରିଛି। ଆଉ ପୋଖରୀର ଚାରିପାଖରେ ଟିକେ ଆଖି ପକେଇବା, ଦେଖନ୍ତୁ ପୋଖରୀ ଏତେ ବଡ଼ ନାହିଁ, କେବଳ ପୋଖରୀର ପାଖରେ ଗୋଟେ ନାଳ ଯାଇଛି, ସେଇଥିପାଇଁ ମାଛ ବେଶୀ ରୁହନ୍ତି ପୋଖରୀରେ। ଆଉ ଏପଟେ ଆମର ଆଉ ଜଣେ ଭାଇ ଧରୁଛନ୍ତି ଲାଲ ଡ୍ରେସ୍ ପିନ୍ଧିକିରି। ଆମେ ବି ପିଲାବେଳେ ଏମିତି ବହୁତ ମାଛ ଧରିଛୁ ବନିଶୀରେ, ମାଡ଼ ମଧ୍ୟ ଖାଇଛୁ ଟିଉସନ୍ ବନ୍ଦ କରିକି। ଆପଣମାନେ ଯଦି ଏମିତି ମାଛ ଧରିଥିବେ ପିଲାବେଳେ ତାହେଲେ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ ଭାଇମାନେ କେମିତି କେତେ ଦୂରରୁ ଆସିକି ମାଛ ଧରୁଛନ୍ତି। ଘର କୋଉଠି? ମଲ୍ଲିଗଣିଆ। ଏଠୁ କେତେ ଦୂର? 4-5 କିଲୋମିଟର ହବ ତ ନିହାତି। ଏତେ ଦୂରରୁ ଚାଲି ଆସ। ଦେଖନ୍ତୁ ଭାଇମାନେ କେତେ ଦୂରରୁ ଆସିକି ମାଛ ଧରୁଛନ୍ତି। ଏମାନେ ବହୁତ ଦୂର ଗାଡ଼ି କରିକି ଆସିଛନ୍ତି, ମାନେ ବାଇକ୍ ନେଇକି ଆସୁଛନ୍ତି ତେଲ ପୋଡ଼ିକି ମାଛ ଧରିବା ପାଇଁ। ଯାହା ହଉ ଏଇଟା ଗୋଟେ ତାଙ୍କର ଖୁସି ମାଛ ଧରିବାର, ଏମିତି ମାଛ ଧରିକି ସେମାନେ ଯାଉଛନ୍ତି। ଆଉ ଏମାନଙ୍କର ବନିଶୀ ପୁରା ଅଲଗା ପ୍ରକାର ବନିଶୀ, ତାର ବନିଶୀର ସୂତା, ବନିଶୀର ସେ ଯେଉଁ ସୋଲ ଏସବୁ ମାନେ ଅଲଗା ପୁରା ପ୍ରକାରର ତିଆରି କରୁଛନ୍ତି ସେମାନେ ନିଜେ। ସାଙ୍ଗମାନେ ଆଜି ପାଇଁ ମଜାମସ୍ତି ଏତିକି। ଚ୍ୟାନେଲରେ ପ୍ରଥମ କରିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।